गुड मॉर्निंग समस्त के जोहार जमा समय समस्ते भल थे आम भी भल अच्छु आरु सकाल सकाल रंधा क्वाटर भिड़ लगी बोल न आम घरे आरु खाना पीना लगी आरा नहीं कह न पूरा सब आसिक ब्रश कर टाकि अधा ब्रश कर अधा ब्रश कर आसे इे छनापना भी होने से लगे यार के टाइम होता सात कि साढ़े सात होता ना लेखे लगुच्छे तो आपने भिडियो कंटिन्यू रहेंगे भिडियो के लास्ट तक देखे भला भले लाइक करवा लगे नहीं भूलबे चैनल जी भी नुआ थे सब्सक्राइब भी कर देते कथा लगुचे मतलब कथ लगा लगे नहीं लगभग पेज भी लगुचे बोलान तो देख आलू आलू बरा बना हो बैगन बरा बना हो घरे ने आरु छनापना चलीचे बोलान तो आपने कंटिन्यू रहेंगे महाभारत सरी गला सीता के पचरू महाभारत सीता हम हिंदी में ब्लॉग बनाने वाले हैं इसीलिए हमारे चैनल को सब्सक्राइब कर देना। हिंदी दिखो। हम हिंदी में ब्लॉग बनाने वाले हैं इसीलिए हमारे चैनल को सब्सक्राइब कर देना। हमारे चैनल को सब्सक्राइब कर दो। सपोर्ट कर देना वाला। सपोर्ट हमारे हमारे चैनल को सपोर्ट दो। हे देखो कितेल हम कर दिस से ताके एप्पल गस टे देख आ एप्पल गच
सेब का पेड़, और ये है मैंगो ट्री, और वो है कोकोनट ट्री। हाँ, सरसों का साग देख रही हो? सरसों का साग मकई का रोटी बना, मुदा बड़ बड़ी थी वही थी कखा भुना ही जी नहीं जाल थी। और ये है गोवा का पेड़, बीन्स कौन सी जाता है जामुन जाए, और ये है बीन्स का पेड़। बीन्स को क्या कहते हैं? मते तो वैसे वीडियो कारण कैमरा धरी ना। तो आई छु आम समस्ते निलिका तो ब्रश करी करी से खाई सारान बोल ना ठाने नहीं आम दुई बहनी ब्रश करमु आम पचे पचे मोबाइल धरिकी से पलि आसीचे आडियो बनाऊला से यार टोटा फुटा हिंदी टी टे आम चलीछे बोलनु ये कमेडी करूँ से मीन साउंड के म्यूट कर दे कहीं कहमें बहुत टे हसी पका सी हा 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 पूरा से तो ସେଥିଲାଗି ହିନ୍ଦୀ ଏଇଟା ସାଉଣ୍ଡକେ ମୁଇଁ କମ୍ କରିନି ଚାର ହିନ୍ଦୀରେ କଥା ଲାଗୁଥିଲୁ ବୋଲନୁ ଟୁଟା ଫୁଟା ହିନ୍ଦୀ ଆର୍ ମୁଇଁ ଭାବୁଛେ ମୋର ଚ୍ୟାନେଲ୍କେ ମୁଇଁ ହିନ୍ଦୀ ଚ୍ୟାନେଲ୍ ବନାମି ହିନ୍ଦୀରେ ବ୍ଲଗ୍ ଷ୍ଟାର୍ଟ କରିବି ବୋଲିକିନା କାହିଁଥି ଲାଗି କି ହିନ୍ଦୀରେ ନିକେ ସମସ୍ତେ ବୁଝିପାରସନ୍ କହିନି ପାରିଲେ ହେଲେ କିଆଁ ହେଲା ହିନ୍ଦୀ ସମସ୍ତେ ବୁଝସନ୍ ଆର୍ ସମ୍ବଲପୁରୀ ଭାଷା ନି ଆମର ସମ୍ବଲପୁରିଆ ମାନେ କି କଟକିଆ ମାନେ ବୁଝିପାରସନ୍ ଅଲଗା କିଏ ତ ନାଇଁ ବୁଝନ୍ ସେଥିଲାଗି ମୁଇଁ ଭାବୁଛେ ନିକେ ଭେଲ୍ ହିନ୍ଦୀରେ ମୁଇଁ ଟିକେ ବ୍ଲଗ୍ ବନାମି ବେଲେ ଭେଲ୍ ମୋର ଚ୍ୟାନେଲ୍ ଟିକେ ଗ୍ରୋ କରବା ଯେହେତୁ ଚ୍ୟାନେଲ୍ ଗୋଟେ ବନେଇଛେ ମୋର ବ୍ରଶ ଗଲା ପଡ଼ି ବେଶୀ ଦାଆ ଦେଖାଉଥିଲି କିନ୍ତୁ ସେଥିଲାଗି ତ ସେଟାକେ ମୁଇଁ ବ୍ରଶ କରି ସାରିଥିଲି ନ କେନ୍ତା କରିବି ଏବେକା ବୋଲି ସେଟାକେ ଧୁଇ ଧୁଆ କରି ଘରକେ ନେବି କହନ ପଡ଼ି ତ ଗଲା ନ କେନ୍ତା କର୍ମା ଆର ସେଟାକେ ଫିକିବି ତ ନେଇ ହୁଏ ନା ବ୍ରଶ୍ ତ ତ ନିକେ ବ୍ରଶ୍ କରିକିନା ଆସି ସାରିଲା ପରେ ଆମର ଚାଲିଛି ଟିଫିନ୍, କାରଣ କିନି ମୁଇଁ ତ ଗଧା ପଧା କରେ ହିଁ ଆର୍ ମୋ ନାନୀ ସବୁ ଘରଦ୍ୱାର ସଂଖଲି ସାରିଲା ପରେ ଗାଧିଯିବା ତ ସେଥିଲାଗି ନିକେ ପହିଲା ଆମେ ଟିଫିନ୍ କରି ପକଉଛୁ ଓ ଗଧୁଆ ନ ବୋଲନୁ ଆଉ ମୋତେ ଗାଧବାକେ ମନା ହେଇଛି ବୋଲନୁ ମୁଇଁ ନେଇ ଗାଧେ ଆରୁ ଇଟା ନିକେ ସମସ୍ତେ କଥା ହଉଥିନୁ କି ବୋଲେ ଆମକେ ଆକ୍ଚୁଆଲି ଯିବାର ଅଛି କୁରାଲ ପୂଜା ଦେଖି ଯିବାର ଥିଲା ଧୂମା ଭଟା ବୋଲନୁ ହେଲେ ନିକେ କାଣା ହେଲା ଠିକ୍ ଟାଇମ୍ରେ ନିକେ ମୋର ଗଇଁର ରିଜର୍ଭ ପଲି ଆସିଲା ବେଲେ ନିକେ ମୋର ଗଇଁ ରିଜର୍ଭ ଗଲେ ଆରୁ ଗାଁ ନିକେ ଆଶ୍ରମ ପ୍ରତିଷ୍ଠା କରସନ୍ କାକା ଗୋଟେ ବୃଦ୍ଧା ଆଶ୍ରମ ବୋଲନୁ ତ ସେନିକି ଯିମୁ ଆମେ ତ ଇଟା ନିକେ ଭାଗ କହୁଥିଲୁ କି ମୋର ଗଇଁ କହୁଥିଲେ କି ତମେ ଯିବ ବେଲେ ମୋର ମାମୁଁ ଝିଅ ମୋର ଶାଶୁ ଶ୍ୱଶୁର ଯେନ୍ଟା ଯେ ସେମାନେ ଯିବେ ଧୂଆଁ ଭଟା କୁରାଲ ପୂଜା ଦେଖି ଆର୍ ଆମେ ଯିମୁ ଆଶ୍ରମକେ ସେନେ ବି କହିଛନ୍ କିନି ଦୁଇ ଭଉଣୀ ତିନି ମି ପିଲା ଯିମୁ ଚାରି ମି ପିଲା ବୋଲେ ବାବୁ ମୁଇଁ ଆରୁ ଲିକା ଆର୍ ମୋ ନାନିକିନା ଆର୍ ଏବେ ନିକେ ଏଇଟା ମୁଇଁ ଗାଧି ଗୁଧା ସାରିଥିଲି ନ ଗାଧି ପହିଲେ କିନି ଗରମ ପାଣି ଟିକେ ମୁଇଁ ଫୁଟାଲି ଆର୍ ଗାଧିଛେ ବୋଲନୁ ନି ଗାଧବୁ ବୋଲିକିରି କହିଥିଲା ହେଲେ ନିକେ ହେଇଥିଲା ନ ତିନି ଚାରି ଦିନ ତ ମୋତେ ଭଉଣୀ ଲାଗୁଥିଲା ବୋଲେ ମୁଇଁ ଗାଧି ପକାଲି ଆର୍ ମୋ ନାନୀମାନେ ଯାଇଛନ୍ ଗାଧି ଆର୍ ମୁଇଁ ନିକେ ରାନ୍ଧୁଥିଲି ଏକଲା ଚାଉଲ ଚୁଲା ଲଗେଇଥିନି ବୋଲନୁ ଆରୁ କୁରାଲ ପୂଜା ଦେଖିଯିମୁ ବୋଲି ଆମର ବହୁତଟେ ଇଚ୍ଛା ଥିଲା ଆର୍ କିନି ମୋର ଗଇଁ ନିକେ ତିନି ଚାରି ଦିନରୁ ସାଙ୍ଗ କରୁଥିଲେ ଆମକେ କି କୁରାଲ ପୂଜା ଦେଖିଯିମା କୁରାଲ ପୂଜା ଦେବା ଆମେ ଯେ ଆମେ ନି ଦେଖିଯିମୁ ବୋଲିକିରି କହୁଥିଲୁ ବୋଲେ ସେମାନେ ଆମକେ ଗାଏଲ ଦେଉଥିଲେ ହେଁ କେନ୍କି ଗୁଡ଼େ ଯେଉଁ ବେଲେ ନେଇ ବସ ବୋଲିକିନା ଆରୁ ଦେଖିଲା ବେଳକେ ତାଙ୍କ ରିଜର୍ଭ ଆଇଲା ବେଳକେ ସେମାନେ ଠକି ଦେଇକିନା ଉଡ଼ାନ ବୋଲନୁ ତ ଆମେ ଯିମୁ ଚାଲିଥିଲ ଛକ୍କେ ବହୁତ ଦୂରିଆ ଅଛେ ବୋଲନୁ ମୋତେ ଭଲ ନାଇଁ ଲାଗବାର ଫିର୍ ବି ମୁଇଁ ଯିମି ବୋଲି ଭାବୁଛେଁ କାଁ ଥିଲେ କିନି ଘରେ ବସି ବସି ବୋର୍ ଲାଗିଯାସି ତ ବାହାର ଆଡ଼େ ଯଦି ବି କିନ୍ତି ବୁଲିକିରି ଆସିମି ବେଲେ ଭଲ ଲାଗବା ଭାଲ ବୋଲିକିନା ନିକେ ମୁଇଁ ଯିମି ବୋଲି ଭାବୁଛେ ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆରୁ କୁରାଲ ପୂଜା ଦେଖିଯାଇଥିଲେ ମୁଇଁ ସିଓର ଆପଣମାନଙ୍କୁ ସେୟାର କରିଥିଲି ଧୂଆଁ ଭଟାରେ ବି ହେଉଛି ବୋଲନୁ ତ ସେଟା ତ କିନି ଏଇଟା ମୋର ମାମୁଁ ଝିଅ ଆରୁ କୁଟୁ ଆରୁ ପରିକିନା ବାହାରି ଗଲେ ନ ବୋଲନୁ ଏଇ ଚାରିଜଣ କିନି ଯିବେ ଧୂଆଁଟା ଆର୍ ଆମେ ଚାରିଜଣ ଯିମୁ ଛକେ ଆରୁ ମୋର ହଜବେଣ୍ଡ ଯାଇଛନ୍ ସେମାନେ ଡ୍ୟୁଟି ଆର୍ ମୋର ଗଇଁ ଯାଇଛନ୍ ତାଙ୍କର ଡ୍ୟୁଟି ବୋଲନୁ ତ ଆମେ ଆମେ ଅଛୁ ତ ଏଇଟା ନିକେ ଏମାନଙ୍କେ ବଟେ ସାରିଲା ପରେ ଆମେ ନିକେ ବାହାରିମୁ ଆରୁ ସତ କଥା କହୁଛେ ଗରମ ପାନ୍ ବୋଇଲେ ହେଲେ କାଁ ହେଲା ଗରମ ପାନ୍ରେ ମୁଇଁ ଥଣ୍ଡା ପାନ୍ ଦୁଇ ମଗ୍ ମେସେଇ କରି ଗାଧିଦେଲି ବୋଲନୁ ବୋଲେ ନିକେ ମୋର ଜୀବନ ପୁରା ପଲାଲା ଲେଖେ ଲାଗୁଥାଏ ସତେ ମରୁ ବରୁ ବଚିଛେଁ ବୋଲିଆ କଥା ମୋତେ ପୁରା ହେନ୍ତା ଲାଗିଯାଉଥିଲା ବୋଲନୁ ମୁଇଁ ତୁମ ପଡ଼ିକି ସେର ପେଟି ଦେଇଥିଲି ନ ତ ଯିମୁ ନେଇଯାଉଁ ଯିମୁ ନେଇଯାଉଁ ହଉଛୁଁ
ଗେନ୍ତା କର୍ମ ଯେ କିଏ ଜାଣେ ମୋତେ ବିଲକୁଲ ବି ଭଲ ନାଇଁ ଲାଗବାର୍। ଆକ୍ଚୁଆଲି ମୋତେ ନେଇ ଗାଧବ ଥଣ୍ଡା ପାନ୍ ଟାମିବନି ବୋଲିକିରି କହିଥିଲା ମୋର ମୁହଁ କାରୁ ଆପଣମାନଙ୍କୁ ଜାଣିପାରୁଥିବେ ବୋଲନ ଥଣ୍ଡା ପାନ୍ ନେଇ ଟାମିବ ବୋଲିକିରି କହୁଥିଲେ ସେ ଡକ୍ଟରଟା। ତ ନିକେ ମୁଁ ସେଦିନ କାଣା କଲି ଗରମ ପାନ୍ ବହୁତ ଗରମ ଥିଲା ବୋଲେ ସେଦିନକେ ଗରମ ପାନ୍ ଦୁଇ ବାଲ୍ଟି ଡାଲି ଦେଲି ଦୁଇ ବାଲ୍ଟି ନେଇ ଦୁଇ ଚାରି ମଗ ଡାଲି ବୋଲନ ସେଥିଲାଗି ବୋଲି ନେଇ ମୋର ଜୀବନ ପୁରା ପକା ଉଡ଼ା ଲାଗିଯାଉଥିଲା ପୁରା ନେଇ କହନା ପୁରା ଇଚ୍ଛା ମରିଯିବି ନ ଲେଖା ଲାଗିଯାଉଥିଲା ତୁମ ପଡ଼ିଦେଇଥାନ ଫିର୍ ବି କିନି ମନାନି ବୋଇଲା କି ଦେଖ ଭଲ ଲାଗୁଛି ବୋଲେ ଯିମା ନହେଲେ ନେଇଯାଉ ବୋଇଲା ବୋଲନ। ତ ମୁଇଁ ଭାବିଲି କି ଏମାନେ ସାଙ୍ଗ ହେଇଛନ୍ ସବେ ମୁଇଁ ନିଜେ ବୋଲେ ଫେର୍ ନେଇଯାଉ ନବେନି ହେଁ ଆର୍ ଯେଉଁ ହେଲେ ବୁଲି ବୁଲା କରି ଆସମା ବୋଲିକିରି ଭାବିଲୁ ବୋଲନ ଆରୁ ଫେର୍ ଯିମୁ। ତ ଯିମୁ ହେଁ ବୋଲେ କିନି ବହୁତ ଟିକେ ଦୂରିଆ ଅଛି ଆର୍ ମୋତେ ନିକେ ଚାଲି ଚୁଲା କରି ଗଲେ ନିକେ ଭଲ ନାଇଁ ଲାଗବାର୍ ଆରୁ ଭଲ ଲାଗୁଥିଲେ ବି କିନି ଖରା ଖୁରିରେ ମୁଇଁ ବାହାରିଦେମିନି ବୋଲେ ପୁରା ନି କହନ ମୋର ମୁଡ଼ କାନ କିମିତି କରି ନିଏ ମୁଇଁ ଦାତ କାନ ଚାବି କରି ପଡ଼ିଦେସି। ତ ସେଥିର୍ ଲାଗି ନିଏ ମନାନି କହୁଥିଲା କେନ୍ତା କର୍ମା ଦେଖ ହଁ କରିବୁ ବୋଲେ ଯିମା ନହେଲେ ନାଇଁ ଆର୍ ତୁ ଫେର୍ ହେନେ ଯିକିନା ମୋତେ ହନ୍ଦ୍ରାଲେ ମୁଇଁ କେନ୍ତା କର୍ମି ହେଟା କମ୍ ଦୂରି ଆଜ୍ଞା ହେତେ ଦୂର ତୋତେ କେନ୍ତା କରି ଆନ୍ମି ବୋଲିକିରି କହୁଥିଲା। ତ ମୁଇଁ କହୁଥିଲି ତାହାକେ କି ତୁଇ ତୁମ ପଡ଼ିଥା ପହଲା ମୁଇଁ ଖେଇ ପକାସି ତାର୍ପରେ କେନ୍ତା ଲାଗୁଛି ଯେ କଥା ଲାଗ୍ମା ହେଁ ବୋଲିକିରି କହୁଥିଲି ବୋଲନୁ ଆରୁ ଟାଇଫଏଡ୍ ଜ୍ୱରରେ ନିକେ ଭାତ ନେଇ ଖାଇବାର କଥା ପରେ ଆକ୍ଚୁଆଲି। ତ ମୋତେ ବି ଭାତ ମନା କରାହେଇଥିଲା ମୁଇଁ ଖାଲି ବେଲେ ଖାଏନି ବେଲେ ରୁଟି ଖାଏନି ବେଲେ ସେ ରୁଟି ବି କିନି ଧରସକାଲ ଚାରିପଟ ବନେଇଥିନି ଯେ କିନି ଦୁଇ ପଟ ଧରସକାଲ ଚାବି ଚୁବା କରି ଖାଇଲି ଯେନ୍ଟାକି ମୋ ଟଣ୍ଟିକେ ଏଖା ନେଇ ଉତରେ ତାର ମାନେ ମୋର ଜିବି ନିକେ ପୁରା ଠେଲି ନେଉଥିସି ବାହାରକେ ପୁରା ଜବରଦସ୍ତି ସେଟାକେ ଖାଇଥିନି ବୋଲନୁ। ତ ମୋତେ ଭଲ ନାଇଁ ଲାଗ୍ଲା ଉପାସ ରହିଲା ଭଳିଆ ରହିଗଲି ହେଲେ କିନି ସେଥିଲାଗି ଏଖା କିନି ମୁଇଁ ନେଇ ଖାଏରେ ନାନି ବୋଲିକିରି କହିନି। ତ ମନାନି ନେଇ ଖା କିଛି ନୁହେଁ ଭାତ ଦୁଇ ଦୁଇଟା ଖାଇଦେବୁ ବେଲା ତ ଡରହେ ବୋଲନ ଦୁଇ ଦୁଇଟା ଖାଉଛେ ଆରୁ ଏଇଟା ନିକେ ସମସ୍ତେ ଗଲେନ ସେ ମୋର ମାମୁଁ ଆରୁ ସେ ମୋର ଝିଅ ଆର୍ ଆମର ଛୁଆମାନେ ଦୁଇଟା ଗଲେନ ଆର୍ ବାବୁ ବି ଇଆଡ଼େ ରେଡ଼ି ହେଇଗଲାନ ଆର୍ ମୋର ମୁହଁ କାନ ଦେଖ କେନ୍ତା ଦିଶୁଛି ଯେ ଯେଉଁ ମେକଅପ୍ ସେକଅପ୍ ଟିକେ କହିକିନା ମୁହଁ କାନକେ ଟିକେ ସଫା କରିଦେମା ଆର୍ ଆର୍ ଗୋଟେ କଥା କହୁଛେ ମେକଅପ୍ ବୋଇଲେ ବି ମୁଇଁ ମେକଅପ୍ ନେଇ କରେ ବୋଲନ ହେ ଫେରମ୍ ଲୋଲି ପାଉଡ଼ର ଆର୍ କମ୍ପାକ୍ଟ ପାଉଡ଼ର ଟିକେ ଜଷ୍ଟ କାଲି ହେଟା କି ଲିପଷ୍ଟିକ୍ ଟିକେ ହେଲେ ଲୋକ କହେସନ୍ କି ମେକଅପ୍ କରି ହେସନ୍ ବୋଲି ଭାବସନ୍ ହେଲେ ନିକେ ଆମର ପାଖେ କିଛି ହେନ୍ତା ନାଇଁନ ଯେନ୍ କନସିଲର୍ ସେ କାଁ କାଣା ଯେନ୍ ମହେନିକେ ଅଧା କେଜି ଯାକି ଯେନ୍ ଓଜନ ହେସିଟା ହେନ୍ତାଟା ପାଟବାର ସାମାନ ହିଁ ନେଇନା ବୋଲନ ଆମର୍ଟା ଖାଲି ଜଷ୍ଟ ଫେରମ୍ ଲଭ୍ଲି ଟିକେ ଆର୍ ପାଉଡ଼ର ଟିକେ ଆର୍ କମ୍ପାକ୍ଟ ପାଉଡ଼ର ଟିକେ ଯଦି ବି କମ୍ପାକ୍ଟ ପାଉଡ଼ରକେ ମେକଅପ୍ କୁହାଯାଇସି ବେଲେ ତ ହେଇଥିବା ବୋଲନୁ ଆମ ତ ଅଲଗା କିଛି ନେଇ ମାଖେ ଆର୍ ଅଲଗା କିଛି ମୋର ମୁହେଁ ଯାଏ ଖାନି ତ ମୁଇଁ କମ୍ପାକ୍ଟ ପାଉଡ଼ର ଟିକେ ଖାଲି ଲଗାସି ଆର୍ ଚନ୍ଦନର ପଞ୍ଚ ପାଉଡ଼ର ଟିକେ ଲଗାସି। ତ ସେଟା ବୋଲନୁ ଆର୍ ଅଧା ଲୋକ କହୁଛନ୍ କି ଆମକେ ବିୟୁଟି ଆମକେ ମେକଅପ୍ ହେବାର ଦରକାର ନାଇଁନ ଆମେ ନେଚୁରାଲ ଯେନ୍ତା ଅଛ ହେନ୍ତା ହେଲେ ଆର୍ ଏବେ ସେ କମ୍ପାକ୍ଟ ପାଉଡ଼ରକୁ ଯଦି ବି ମେକଅପ୍ ବୋଲୁଛନ୍ ବେଲେ ଯେନ୍ ମେକଅପ୍ କରି ହେସନ୍ ସେଟା କି କାଣା କହିବି ଯେ ମୁଇଁ ଭଗବାନ ନେଇ ଜାନେ ଭଗବାନ ଜାନେ ବୋଲୁନ ମୁଇଁ ବି କାଁ କାଣା କହୁଛନ୍ କି ଜାନେ। ତ ସମସ୍ତେ ଏଇଟା ବାହାରି ଗଲୁନ ତ କିନି କହେସନ୍ କି ଲୋକ ମେକଅପ୍ ହେଲେ ଯାଇକି ଭଲ ଦିଶନ୍ ଆମେ ବିନା ମେକଅପ୍ରେ ବି ଭଲ ଦିଶୁ ବୋଲିକିରି କହେସନ୍ ସେଥିଲାଗି ବୋଲି କହୁଛେ ବୋଲନ। ତ ଯାର ଯେନ୍ତା ଫେସ୍ ସେନ୍ତାନ ଯେ ଯଦି ବି ଅତି ଅବସ୍ଥା ଦିଶୁଥିବା ବେଲେ ବି ସେଟାକେ ମେକଅପ୍ କଲେ ହେଲେ ସେ କାଣା ଭଲ ଦିଶିବା ରାନୁ ମଣ୍ଡଲ କେବେ ଭଲ ଦିଶିକି ମେକଅପ୍ କରାହେଇଥିଲା ଯେ ଦେଖିଛ ରାନୁ ମଣ୍ଡଲର ତାର ମେକଅପ୍ର ଚେହେରା ତ ହେନ୍ତା କଥା ବୋଲନୁ ତ ଯେ ଯେନ୍ତାଟା ତ ସେନ୍ତା ହିଁ ଦିଶ୍ବା ଆର୍ ମୁଇଁ କାହାକେ ନି ବଖନା ବିଛନା କରବାର ବୋଲନୁ ଯେ କହେସି ନି ଆମେ ତାହାକେ ଏକା କହୁଛେ। ତ ସେଥିର୍ଲାଗି ତ ଇଟା ନିକେ ଚାଲି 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 ଯାଉଛୁଁ ଆରୁ ବହୁତ ଦୂରିଆ ବୋଲନୁ ମୋତେ ଭଲ ନାଇଁ ଲାଗୁଥିଲା ଆର୍ ମୁଇଁ କଥା ବି ଥା ହେଇକିରି ଚାଲୁଛେ ଆର୍ ଆକ୍ଚୁଆଲି ନିକେ ମୁଇଁ ଶାଢ଼ୀ ନି ନେଇଥାଏ ତ ମୋର ଇ ଶାଢ଼ୀଟା ମୁଇଁ ନିକେ ଯେନ୍ ପଦମପୁର ଯାଇଥିନୁ ସେନେ ଆସିଲା ବାଟେନି ମୁଇଁ ସେନେ ଛାଡ଼ି ଦେଇଥିନି ମୋ ନାନୀକି ସଫା କରିଦେବୁ ବୋଲିକିନା। ତ ମୁଇଁ ଶାଢ଼ୀ ନି ନେଇଥିଲି ଇ ଶାଢ଼ୀ ମାନେ ଦୁଇଟା ବାହାରେ ଥିଲା ବେଲେ ନିକେ ଦୁଇ ଭଉଣୀ ପିନ୍ଧି ପକେଇଛୁ ନା ହେନ୍ତା ବି ତ ବାହାରେ ଅଛି କିନ୍ତୁ ବାହାର କରୁଥିମା ବୋଲିକିନା। ତ ଏଇଟା ସେ ଜାଗାକେ ପହଞ୍ଚିଲୁ ନ ବୋଲନୁ ତ ଆପଣମାନେ ଦେଖୁନ ଆରୁ ଭଲ ଲାଗିଲେ ଲେକିନ୍ ଲାଇକ୍ କରିବା ଲାଗିନି ଭୁଲବେ ଆର୍ ଭିଡ଼ିଓଟା ନିକେ ଆଜିକା ଟିକେ ବହୁତ ଲମ୍ବା ବି ହେଇଯିବା ତ ଦେଖି ପକାବି ଆର୍ କାଣା। କିନି ଇଟା କିନି କାକା ଗୋଟେ ନିକେ ବୃଦ୍ଧା ଆଶ୍ରମ ଖୋଲିଛନ୍ ଯେନ୍ଠାନେ କି ବୁଢ଼ା ବୁଢ଼ୀ ଲୋକେ କମଲ ମାନେ ବାଣ୍ଟୁଛନ୍ ବୋଲନୁ ଆଉ ଇ ଆଶ୍ରମଟା ଏଇଟା ପ୍ରତିଷ୍ଠା କଲେ ଲେଖେ ଲାଗୁଛି ହଁ ପ୍ରତିଷ୍ଠା କଲେ ତ ଏଇଠାନେ ଘର ଘୁରା ବନେଇ ପାରନ୍ ଆରୁ ବୁଢ଼ା ବୁଢ଼ୀ ଲୋକେ ରଖି ବି ପାରନ୍ ବୋଲନୁ ଏନ୍ତା ଆଶ୍ରୟ ଦେଇପାରନ୍ ବୋଲନୁ ତ ହେନ୍ତା ଲେଖେ ଲାଗୁଛି ମୁଇଁ ଗଲା ଭଲସେ ଟିକେ ନେଇ ଜାନର୍ ବାକି କିନି ଇଟା ବୃଦ୍ଧା ଆଶ୍ରମ ନିକେ ପ୍ରତିଷ୍ଠା କଲେ ଘର ଦ୍ୱାର ତ ଏଠାନେ ନେଇ ନ କିଛି ହେଲେ ନିକେ ବୁଢ଼ା ବୁଢ଼ୀ ମାନକେ ନିକେ ଏନ୍ତା କମଲ ମାନେ ବାଣ୍ଟୁଥିଲେ ତ ଏବେ ତ ନିଜର
निजर पिला छा निज के नि पचराबार बोलन आर एंता टाइम रे भी से काका निया बुढ़ा बुढ़ी मानकर हेल्प करूछन बोले केते पुण्य काम करूछन कह हेंदा नै तो समस्त सब बुढ़ा बुढ़ी मान के निया कमल खणे खणे देले बोले से माने आसी थिले न सेटा त मई नि देखी हेले बुढ़ी मैंने न बसथिले बोलन आर धरी धरी के बसथिले आर अधा आनी आनी के ना औथिले तो बहुत बढ़िया काम करूछन बोलन एंता फिर इटा देखो प्रतिष्ठा करथिले जे होम यज्ञ भी चली छे तो सेनी के पहुँचला पर नहीं क्या आमके देखिले उखमा उखमा भी बनी थे बोलन आर जे गले टिफिन करते तो उखमा खाई सारा पर नहीं क्या आम एठाना से यज्ञ होता तो सेने बसनु छे होम यज्ञ सरला निका भात देते जेनटा कि डालमा आउ खटा पायस देते बोलन आम खाई खुआ कर पलि आसन आम हेन्ता किसी भिड नहीं बना लो खाना पीनाटा आर आम इटा नहीं दानी जेठानी मैंने सांग होना जाइनु आर फिर निजे नानी मैंने बोलन से मैंने तक काम थी तो निजे ना समस्ते सांग जाइन आर टी भल लगे बोलन आर सांग जी मजा लग्सी तो खाई खुआ देनु आर हिटी पड़ते फिर घर के पलि आसुचु बोलन छुआ मैंने हिटी उठा पड़ुन देखुन आज ऊपर रिल्स नहीं बने हैला काम तो दानी हैला तो आज इन घर में मन और जीवन शांति नहीं बोला तो चलो रिल्स नहीं बोल मना नहीं बाहरी के रेडी होला दीची जाती दीची जाती समझ के जान मजूर इसी बोली जैसे तो ऊपर तो हम जाएंगे ऊपर और हाँ हिंदी होता है बढ़िया मैसेज हिंदी लोग अलग हिंदी भी देखते हैं हिंदी बुझी पारे भी ठीक ठीक है देखिए आगे पछे दुई बहनी चल बस बोलो मुझे तो इतना स्वीट ही बेटा मेरी यार भूसकी नहीं हो खेल मेरी यार भूसकी नहीं मुझे आज भी तो बहुत तेज है आम मुई जिते बेले पतला फिर बड़ा नहीं मोटा थिला से बेले अमर ना थिला मोटू पतलू आरे एभे एभे ना अच्छे कौन कह तो मोटू मोटू सारा सान बड़ा ना पेच सान बड़ा आग ना थी मोटू पतलू मोटू पतलू कि जोड़ी बोलन बोलन आम के आर एवं सान बड़ा बसन सब सान बड़ा बसन पचार तो सान बड़ा खबर देख आम गाँव देख नहीं देखा मैं चपल नहीं आनी दी तुम चपल टी आनी चपल नहीं भल लगे चपल मारे माँ मुई तो इनु जान इन रिसीद लगुच इन भल लगुच खराब रंधा बड़ा कम भगवान जानती रांधु नहीं रांधु जी आम क्या जानू मैं इनकी मदद करने के लिए आया हेल्प कर दूंगा तो अब हम आए हैं छत के ऊपर ऊपर में बनाएंगे रील्स अब लोग देखोगे अब लोग देखोगे लाइक एक कर देना ये देखो मोर पचा लगा ना चिड़ी से देखो यार चिड़ी से गोधो ना ओए चिड़ी जी से और काम नहीं बाजे ना सिलाले जाके फिर नोटी क्या मार दिया यहाँ पर तोता लोगों ने ना खेलने वाला घुमा सुईया दे इतनी लगी नहीं ना बर्रा डाउन चाहिए मोरी जूतू सोचे दहर के लिए दिश चितो दे ये मोबाइल भी जानी हो ची तो हिंदी रे गाना बोसने टाके कहो तो हमारे हमारे पेड़ में लगा है गाना रे गाना चला